ऋषि ଓ ମୂଷା ଛୁଆ। ଅନେକ ଦିନ ତଳର କଥା। ଜଣେ ଋଷି ତାଙ୍କ ଆଶ୍ରମରେ ବସି ତପସ୍ୟା କରୁଥାନ୍ତି। ସେତିକିବେଳେ ଗୋଟିଏ କୁଆ ଥଣ୍ଟରେ ମୂଷା ଛୁଆଟିକୁ ଧରି ଉଡ଼ି ଯାଉଥିଲା। ହଠାତ୍ ତା ଥଣ୍ଟରୁ ମୂଷା ଛୁଆଟି ଗଳି ପଡ଼ିଲା, ଆସି ଋଷିଙ୍କ ଆଗରେ ପଡ଼ିଗଲା। ଋଷିଙ୍କ ଧ୍ୟାନ ଭାଙ୍ଗିଗଲା। ମୂଷା ଛୁଆଟିକୁ ଦେଖି ତାଙ୍କ ମନରେ ଦୟା ହେଲା। ସେ ତାକୁ ଆଶ୍ରମ ଭିତରକୁ ନେଇଗଲେ। ତାକୁ ଚାଉଳ, ଖୁଦ ପ୍ରଭୃତି ଖାଇବାକୁ ଦେଲେ। ମୂଷା ଛୁଆଟି ଆଶ୍ରମରେ ଆନନ୍ଦରେ ରହିଲା। କିଛି ଦିନ ଭିତରେ ସେ ଖାଇ ପିଇ ବେଶ୍ ବଡ଼ ହୋଇଗଲା। ଆଶ୍ରମ ଭିତରେ ଏଣେ ତେଣେ ନିର୍ଭୟରେ ଚଲାବୁଲା କଲା। ଦିନେ ଗୋଟିଏ ବିରାଡ଼ି କେଉଁଠୁ ଆସି ସେ ଆଶ୍ରମରେ ପହଞ୍ଚିଗଲା। ବିରାଡ଼ିକୁ ଦେଖି ମୂଷାଟି ଭୟରେ ଋଷିଙ୍କ ପାଖକୁ ପଳାଇ ଆସିଲା। ମୂଷାଟି ବିରାଡ଼ିକୁ ଡରୁଥିବାର ଦେଖି ଋଷି ମନ୍ତ୍ର ବଳରେ ତାକୁ ବିରାଡ଼ି କରିଦେଲେ। ଏଥର ମୂଷା ବିରାଡ଼ି ରୂପରେ ଆଶ୍ରମ ଭିତରେ ନିର୍ଭୟରେ ବୁଲାଚଲା କଲା। ଋଷି ଆଶ୍ରମରେ ଗୋଟିଏ କୁକୁର ରଖିଥିଲେ। କୁକୁରକୁ ଦେଖି ବିରାଡ଼ିଟି ଡରି ଯାଉଥାଏ। ତେଣୁ ତାକୁ କୁକୁର କରିଦେବା ପାଇଁ ସେ ଋଷିଙ୍କୁ ଅନୁରୋଧ କଲା। ଋଷି ନିଜ ମନ୍ତ୍ର ବଳରେ ତାକୁ କୁକୁର କରିଦେଲେ। କୁକୁର ଏଥର ନିର୍ଭୟରେ ଆଶ୍ରମ ବାହାରେ ବୁଲିବାକୁ ଲାଗିଲା। ଦିନକର ଘଟଣା। କୁକୁରଟି ପାଖ ବଣରେ ବୁଲୁଥାଏ। ହଠାତ୍ ଗୋଟିଏ ବାଘ ହାବୁଡ଼ରେ ପଡ଼ିଗଲା। ବାଘ କୁକୁରଟିକୁ ଦେଖି ଖାଇବାକୁ ଗୋଡ଼ାଇଲା। କୁକୁର ପ୍ରାଣ ବିକଳରେ ଆଶ୍ରମ ଭିତରକୁ ଧାଇଁ ଆସି ଋଷିଙ୍କ ଶରଣ ନେଲା। ଋଷି ତାର ମନ କଥା ବୁଝିପାରିଲେ। ମନ୍ତ୍ର ବଳରେ ସେ ତାକୁ ବାଘ କରିଦେଲେ। ଏଥର ତା ଆନନ୍ଦ କହିଲେ ନ ସରେ। ବାଘ ଏଥର ମନ ଇଚ୍ଛା ବଣ ଭିତରେ ବୁଲିଲା। ତାର ବା ଆଉ ଡର କାହାକୁ? ଦିନେ ଋଷି ତାଙ୍କର ଜଣେ ଶିଷ୍ୟକୁ ଏହି ବାଘର ପୂର୍ବ କଥା କହୁଥିଲେ। ବାଘ ଏହା ଶୁଣି ମନେ ମନେ ଖୁବ୍ ରାଗିଗଲା। ସେ ଭାବିଲା, ଏ ଋଷି ବଞ୍ଚିଥିଲେ ମୋର ଅସଲ ସ୍ୱରୂପ ସମସ୍ତେ ଜାଣିଯିବେ। ତା ମନକୁ ଏକ ଦୁଷ୍ଟ ବୁଦ୍ଧି ଆସିଲା। ସେ ଭାବିଲା, ମୁଁ ଯଦି ଋଷିକୁ ମାରି ଖାଇଦିଏ, ତେବେ ମୋର ପୂର୍ବ କଥା କେହି ଜାଣିପାରିବେ ନାହିଁ। ଏହିପରି ଭାବି ସେ ଋଷିଙ୍କୁ ମାରିବାକୁ ଗୋଡ଼େଇ ଆସିଲା। ଋଷି ବାଘର ମନ୍ଦ ବୁଦ୍ଧି କଥା ଜାଣିପାରିଲେ। ତାକୁ ଉଚିତ ଶିକ୍ଷା ଦେବା ପାଇଁ ସେ ତା ଉପରକୁ ଚଳାଏ ମନ୍ତ୍ର ପାଣି ପକାଇ ଦେଲେ। ଚାହୁଁ ଚାହୁଁ ଏଡ଼େ ବଡ଼ ବାଘଟା ପୁଣି ଥରେ ଛୋଟିଆ ମୂଷା ପାଲଟିଗଲା। ମନେ ରଖ, ଉପକାରୀ ଲୋକଙ୍କର ଅପକାର କଲେ ନିଜେ ଯାଇ ବିପଦରେ ପଡ଼ିଯିବ ଭଲା।